ଗଙ୍ଗାରେ ଅସଂଖ୍ୟ ଅଳିଆ ଆବର୍ଜନା ପକା ଯାଇଥାଏ, ତଥାପି ଗଙ୍ଗା ପାଣି ଆମ୍ଭମାନଙ୍କର ଶୁଭ କାମରେ ଲାଗିଥାଏ। କାହିଁକି ନା ଗଙ୍ଗା ପବିତ୍ର ରୂପେ ପୂଜା ପାଇଥାଏ। ଠିକ୍ ସେମିତି କୌଣସି ମଣିଷର ହୃଦୟ ଯଦି ସ୍ୱଚ୍ଛ ଓ ନିର୍ମଳ ହେଇଥାଏ, ଏ ଦୁନିଆର କୌଣସି ଖରାପ ଶକ୍ତି ତାକୁ ଅପରିଷ୍କାର କରିପାରିନଥାଏ। ଏ ଜୀବନରେ ଭାଇ କ'ଣ ଅଛି? ଖାଲି ହାତରେ ଆସିଥିଲେ ଖାଲି ହାତରେ ହିଁ ଯିବା। ଯାହା କିଛି ଆଜି ଆମର ଅଛି, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ବି ଆଉ କାହାର ହେଇଯିବ। ଏସବୁକୁ ନିଜର ଭାବି ଦୁଃଖ କରିବା ହେଉଛି ମଣିଷର ମୂର୍ଖାମି। ମଣିଷ ଯେତେ ବଡ଼ ଧନବାନ ବ୍ୟକ୍ତି ହେଉନା କାହିଁକି, ଯଦି ଜୀବନରେ ଶାନ୍ତି ନାହିଁ, ତେବେ ଅର୍ଜନ କରିଥିବା ଧନ ସମ୍ପତ୍ତିର ମୂଲ୍ୟ କିଛି ନାହିଁ। ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହେଇନଥିଲା କି ଆଗକୁ ବି ହେବ ନାହିଁ। ଏ ରକ୍ତ ମାଂସରେ ଗଢ଼ା ମଲା ଶରୀରକୁ ନେଇ କାହିଁ ଏତେ ଗର୍ବ ଅହଙ୍କାର କରୁଛନ୍ତି? ଗର୍ବ ଅହଙ୍କାର ତ୍ୟାଗ କରି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଭାବରେ ବନ୍ଧା ଭାବର ଠାକୁର। କେବେ ଚିନ୍ତା କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ? ଯଦି ଆପଣ ନିଜ ହୃଦୟରୁ ଥରେ ଚିନ୍ତା କରିବେ ନା, ତ ଭଗବାନଙ୍କୁ ନିଶ୍ଚିନ୍ତ ପାଇବେ।